ରାଜା ବାଣରେ ପ୍ରକମ୍ପିତ ହେଉଥାଏ ଶାଳବଣୀ ସରକାରୀ ଉଚ୍ଚ ବିଦ୍ୟାଳୟ। ଲାଗିଥାଏ ଅନେକ ଲୋକଙ୍କ ଭିଡ଼। ଏଠାରେ ଚାଲିଛି ମୁଁ ବି ଅଭିଭାବକ ହେବା ଭଳି ନିଆରା କାର୍ଯ୍ୟକ୍ରମ। କୋଭିଡ୍ ମହାମାରୀର ଉଗ୍ର ରୂପ ସାରା ବିଶ୍ୱ ଦେଖିଛି। ଏଥିରେ ମୃତ୍ୟୁବରଣ କରିଥିବା ଅଭିଭାବକଙ୍କ ପୁଅ ଝିଅ ଅର୍ଥାଭାବରୁ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏସବୁକୁ ନଜର ରଖି ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁର ବିଦେଶରେ ରହୁଥିବା ସତ୍ୟସୁତାର ନାମକ ଜଣେ ଯୁବକ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ। ବିଶେଷ କରି ଏହାର ତୃତୀୟ ସଂସ୍କରଣ ପ୍ରଥମ ଥର ଆରମ୍ଭ ହୋଇଥିଲା 2022 ଫକୀରପୁର ଗ୍ରାମରେ, ଦ୍ୱିତୀୟ ଥର ମଧ୍ୟ ଦ୍ୱିତୀୟ ବର୍ଷ ଆରମ୍ଭ ହୋଇଥିଲା 2023। ଏଇଟା ହେଉଛି ତୃତୀୟ ବର୍ଷ। ଏ ଅଭିଭାବକ ଯେଉଁ କାର୍ଯ୍ୟକ୍ରମ ଅଛି, ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ, ଏଥିରେ ପ୍ରତ୍ୟେକ ଜଣେ ଜଣେ ଅଭିଭାବକ ହେବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁ। ଯେଉଁ ପିଲାର ବାପା ମାଆ ମାନେ ନାହାନ୍ତି ଆଉ ଆର୍ଥିକ ଭାବେ ସ୍ୱଚ୍ଛଳ ନୁହଁ, ସେଇମାନଙ୍କୁ କେବଳ ଏଇ ମୁଁ ଅଭିଭାବକ କାର୍ଯ୍ୟକ୍ରମରେ ସାମିଲ କରାଯିବା ପାଇଁ ସମସ୍ତଙ୍କୁ ନିବେଦନ ରଖିଛୁ। ଏଇଟା ଗୋଟେ ରୋଲ୍ ମଡ଼େଲ। ଆଜି ଯଦି ମୁଁ ଜଣେ ଅଭିଭାବକ ହେଲି ବୋଲି ସତ୍ୟ ସୁତାର କହିଲେ, ତାହେଲେ ଆଉ ଜଣେ ବି କିଏ ହେବେ? ଏହାଦ୍ୱାରା ଯେଉଁ ଅସହାୟ ପିଲାମାନେ ଅଛନ୍ତି ସେମାନେ ଆଉ ଅବହେଳିତ ହେବେ ନାହିଁ। ସେମାନେ ତାଙ୍କର ପାଠପଢ଼ାଠାରୁ ନିଜର କ୍ୟାରିୟର ତିଆରି କରିପାରିବେ। ଏହାଦ୍ୱାରା ଆମ ଓଡ଼ିଶା ବିକଶିତ ହେବ। ଓଡ଼ିଶା ଆମର 2024-2036 କି 100 ବର୍ଷ ହେବ, ତେଣୁ ତା ପୂର୍ବରୁ ଯେମିତି ଭାରତ ବିକଶିତ ହେବା ପାଇଁ ଡାକରା ଦିଆହେଇଛି, ଓଡ଼ିଶା ବି ରାଜ୍ୟ ଆମର ବିକଶିତ ହେବା ଦରକାର ନା। ନିଜେ ବାପା ମା ଛେଉଣ୍ଡ ଗରିବ ଛାତ୍ରଛାତ୍ରୀଙ୍କ ଅଭିଭାବକ ହୋଇ ପାଠପଢ଼ାଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ନେଉଥିବା ବେଳେ ଅନ୍ୟମାନଙ୍କୁ ଏଥିରେ ସାମିଲ ହେବାକୁ ସେ ଦେଉଛନ୍ତି ଆହ୍ୱାନ। ଏଭଳି ନିଆରା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଅନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ, ସମାଜସେବୀ ନମ୍ରତା ଚଢ଼ା। ଚଳିତ ବର୍ଷ ଶାଳବଣୀ ଗ୍ରାମ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ ମୁଁ ବି ଅଭିଭାବକ ବି କାର୍ଯ୍ୟକ୍ରମରେ ଜଣଙ୍କର ଅଭିଭାବକ ହୋଇଛନ୍ତି ସତ୍ୟ। ପୂର୍ବରୁ 2022 ଫକୀରପୁର ଗ୍ରାମରେ ଜଣକୁ, ଗତବର୍ଷ ଶାଳବଣୀ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଛାତ୍ରଙ୍କ ଅଭିଭାବକ ହୋଇଥିଲେ ସେ। କେଉଁଝର ମାଟିରୁ ଆରମ୍ଭ ହୋଇଛି ସତ୍ୟସତରେ, କେଉଁଝର ମାଟିର ପୁଅ। ଆର ଅର୍ଥ ହେଲା ଯେ ମୁଁ ବି ଅଭିଭାବକ ହେବି, ଯେଉଁମାନେ ଅକ୍ଷମ, ଯେଉଁମାନେ ପିତାମାତା ନାହାନ୍ତି ତାଙ୍କୁ ସକ୍ଷମ ହୋଇ ତାଙ୍କୁ ପାଠ ପଢ଼େଇବି, ଏ ପ୍ରୋଗ୍ରାମର ଏହି ଲକ୍ଷ୍ୟ। ସତ୍ୟସତର ଏ ଯେଉଁ ଆହ୍ୱାନ ଦେଇଛନ୍ତି, ଏଇ ଆହ୍ୱାନ ଯୁବ ସମାଜରେ ଏବେ ଏକ ସ୍ୱରରେ ପରିଣତ ହେଲାଣି। ସମସ୍ତେ ଆଗେଇ ଆସନ୍ତୁ, ନିଜେ ଜଣେ ଜଣେ ଅଭିଭାବକ ହୁଅନ୍ତୁ ଆଉ ଅନ୍ୟ ଜଣଙ୍କୁ ବାଟ ଦେଖାନ୍ତୁ। ଏଇ ଫକୀରପୁର ହାଇସ୍କୁଲର ପିଲା ଏବଂ କେଉଁଝର ପୁଅ, ସେ ବହୁତ ଷ୍ଟ୍ରଗଲ୍ କରିକି ବିଦେଶରେ ଯାଇକି ଭଲ ସେଟେଲ୍ ହୋଇଛନ୍ତି ଏବଂ ତାପରେ ସେ ଚିନ୍ତା କରିଲେ ଯେ ମୁଁ ଯାହା କାମ କରୁଛି, ମୁଁ ଯାହା ବି କରିଛି, କିନ୍ତୁ ମୁଁ କେମିତି ମୋର ରାଷ୍ଟ୍ରକୁ, ମୋର ରାଜ୍ୟକୁ, ମୋର ଗାଁକୁ ସେଇଟା ଫେରେଇବି। ସେପାଇଁ ସେ ନିଜ ଜିଲ୍ଲାରେ ପ୍ରତିବର୍ଷ ଆସନ୍ତି ଏବଂ ଯେଉଁ ପିଲାମାନେ ତାଙ୍କ ବାପା ମାଆ ହରେଇଛନ୍ତି ତାଙ୍କୁ ନେଇକି ତାର ଅଭିଭାବକ, ମାନେ ମୁଁ ବି ଅଭିଭାବକ ଅଭିଯାନ ଚଲେଇଛନ୍ତି ଯେ ଆଇ ଏମ୍ ଅଲସୋ ଏ ଗାର୍ଜିଆନ୍ ଟୁ ଦେମ୍। ଆଣ୍ଡ ସେ ତାଙ୍କର ଶିକ୍ଷାର ବ୍ୟବସ୍ଥାର ପୁରା ଯେତେ ବି ଖର୍ଚ୍ଚ ହୁଏ ଏଇଟା କରୁଛନ୍ତି। ତାର ସବୁଠୁ ଭଲ କଥା କେବଳ ମାତ୍ର ସେ ଟଙ୍କା ପଠାଉନାହାନ୍ତି, ପିଲାର ଟ୍ୟୁସନ୍ ପାଇଁ, ଖାଇବା ପିଇବା ପାଇଁ, ଆଉ ସବୁ ଯାବତୀୟ ଖର୍ଚ୍ଚ କ'ଣ ସବୁ ରହିଛି ଏବଂ ତାର ଆଉ କ'ଣ ସବୁ ସୋସିଆଲ ଇକୋନୋମିକାଲ ହେଲ୍ପ ଦରକାର ତାର ଉପରେ ସାହାଯ୍ୟ କରନ୍ତି। କରୋନା ସମୟରେ ଆପଣ ଦେଖିବେ କି ଯେତେବେଳେ ବହୁତ ମାନେ ଅଭିଭାବକ ଇହଧାମ ତ୍ୟାଗ କଲେ, ଛୋଟ ଛୋଟ ଛୁଆମାନେ ଯାହାଙ୍କର ମାନେ ପାଠ ପଢ଼ୁଥିଲେ ହଠାତ୍ ତାଙ୍କର ପାଠପଢ଼ାରେ ଡୋରି ବନ୍ଧା ହେଇଗଲା। ଏଥିପାଇଁ କି ତାଙ୍କର କାହାର ବାପା ମରିଗଲେ, କାହାର ବାପା ମାଆ ମରିଗଲେ, କାହାର ମାଆ ମରିଗଲେ, ତେଣୁ ଏମିତି ଯେତେବେଳେ ହେଲା ତେଣୁ ମୁଁ ଅନୁଭବ କଲି କି ଏହି ସମୟରେ ଯଦି ପିଲାମାନଙ୍କର କେହି ଜଣେ ଦାୟିତ୍ୱ ନ ନେବ ତାହେଲେ ସେମାନଙ୍କର ଭବିଷ୍ୟତ ଅନ୍ଧାରମୟ ହୋଇଯିବ। ଯଦି ଭବିଷ୍ୟତ ଅନ୍ଧାରମୟ ହୋଇଯିବ, ବଡ଼ ବଡ଼ ହେଲା ପରେ ବି ସେମାନେ କିଛି କରିବେନି। ତେଣୁ ସେଥିପାଇଁ ଭାବିଲି, ମନରେ ଗୋଟେ ଇଚ୍ଛା ସୃଷ୍ଟି ହେଲା କି ଏଇ ସମୟରେ ହିଁ ପିଲାମାନଙ୍କୁ ତାଙ୍କର ଯଦି କେହି ମୁଁ ବି ଅଭିଭାବକ ହୋଇପାରିବ ତାହେଲେ ତାଙ୍କର ଶିକ୍ଷା, ସେମାନେ କେମିତି ଆଗକୁ ବଡ଼ ହେବେ, ତାଙ୍କର ଦାୟିତ୍ୱ ନେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବଡ଼ ଓ ଭଲ ମଣିଷ ହୋଇପାରିବେ, ସେଇ ଚିନ୍ତାଧାରାରୁ ଏଇ ମୁଁ ବି ଅଭିଭାବକ ଯେଉଁ ଜିନିଷଟି ଆରମ୍ଭ ହୋଇଛି। ଗରିବ ବାପା ମା ଛେଉଣ୍ଡ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ କ୍ଷେତ୍ରରେ ମୁଁ ବି ଅଭିଭାବକ ହେବି ବୋଲି ନିଆରା କାର୍ଯ୍ୟକ୍ରମର ଚିନ୍ତାଧାରା ସ୍ୱାଗତଯୋଗ୍ୟ। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ ବୋଲି ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।